2 ଦିନ ତଳେ ଭୁବନେଶ୍ୱର ପାୱାର ହାଉସ୍ ଛକରେ ରେଞ୍ଜ ରୋଭର ଗାଡ଼ିଟି ଅମାନସିକ ଭାବରେ ଆସିଥିଲା ଏବଂ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଥିଲେ ଅବସରପ୍ରାପ୍ତ ଯବାନ କାହ୍ନୁଚରଣ ଏବଂ ତାଙ୍କର ସମ୍ପର୍କୀୟ। ଆଘାତ ଦେବା ପରେ 2 ଜଣ ରହିଥିଲେ କାହ୍ନୁଚରଣ ଏବଂ ତାଙ୍କ ସମ୍ପର୍କୀୟ, ସେମାନଙ୍କ ସ୍ଥିତି ଏବେ ସଙ୍ଗୀନ ରହିଛି। ସେମାନେ ଏବେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ କାହ୍ନୁଚରଣଙ୍କର ଏବଂ ତାଙ୍କ ଯେଉଁ ସମ୍ପର୍କ ରହିଛନ୍ତି ସେମାନଙ୍କ ଅବସ୍ଥା ଏବେ ଯେତିକି ସଙ୍କୀର୍ଣ୍ଣ ଅଛି, ସେମାନଙ୍କର ଆର୍ଥିକ ସାହାଯ୍ୟ ମଧ୍ୟ ଆବଶ୍ୟକତା ରହିଛି ମେଡ଼ିକାଲ ଚିକିତ୍ସା ପାଇଁ। ତାଙ୍କ ସମ୍ପର୍କୀୟ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଭାଇ 2 ଦିନ ତଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହୋଇଛି, ତାଙ୍କ ଅବସ୍ଥା ଏବେ କେମିତି ଅଛି? ଭଲ ନାହିଁ ଅବସ୍ଥା। ଆକ୍ଚୁଆଲି ସିଏ ଯେଉଁ କଣ୍ଡିସନରେ ଥିଲେ, ମାନେ ଏସ୍ସିବି ଫରୱାର୍ଡ଼ କରିଥିଲେ, ଏସ୍ସିବିରୁ ହେଟୁ ଦେଖିଲୁ ସେଠି ଯେଉଁ ଟ୍ରିଟମେଣ୍ଟ ଯେମିତି ମାନେ ଥିଲା ଆମକୁ, ମାନେ ସେତିକି ସୁଟ୍ କଲାନି। ଆମେ ନେଇ ଆସିଲୁ ଆପୋଲୋ ନେଇକି ଆସିଲା ପରେ ଆପୋଲୋରେ ସାର୍ମାନେ କହୁଛନ୍ତି ଯେ ସେ ଆକ୍ଚୁଆଲି ତାଙ୍କର ସେନ୍ସ ଆସିନି, ଆଉ ଭେଣ୍ଟିଲେଟର ବର୍ତ୍ତମାନ ଅଛନ୍ତି, ମାନେ ଆଉଟ୍ ଅଫ୍ କଣ୍ଡିସନ। ଆପଣ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଦରକାର ନା ନାହିଁ, କାରଣ ଅବସର ନେଇସାରିଛନ୍ତି? ଆପଣ ଛୋଟ ମୋଟ ବିଜନେସ୍ ଭାଇ ଆରମ୍ଭ କରିବା କଥା କହୁଥିଲେ। ଦେଖନ୍ତୁ, ସିଏ ତ ଆମ ଘରର ମେରୁଦଣ୍ଡ ଥିଲେ, ସେ ଯାହା ବି ଆର୍ଥିକ ଯାହା ବି ଯେଉଁ ବାଟେ ଥିଲା ଆମେ ଆଣିକି ଲଗେଇ ସାରିଛୁ। ଆଉ ଆପଣ ବି ମୋର ଦେଖିପାରିବେ, ମୋ ଆକାଉଣ୍ଟ ବି ଫୋନ୍ ପେ ଗୁଗୁଲ୍ ପେ ଦେଖାଇପାରିବେ, ଆପଣ ଷ୍ଟେଟମେଣ୍ଟ ଦେଖାଇପାରିବେ। ସାଙ୍ଗମାନେ ମୋତେ 5,000, 2,000, 3,000 ଏମିତି କରିକି ଆଣିକି ସାହାଯ୍ୟ କରୁଛନ୍ତି, କାରଣ ଆମର ସେଇଭଳିଆ ପରିସ୍ଥିତି ମାନେ ଷ୍ଟ୍ରଙ୍ଗ ନାହିଁ ଯେ ଆମେ ଏଠି ଲକ୍ଷ ଟଙ୍କା ପକେଇ ଦେଇପାରିବୁ। ଯେଉଁ ଗାଡ଼ିରେ ଦୁର୍ଘଟଣା ଘଟିଥିଲା, ସେ ଗାଡ଼ିର କିମ୍ବା ପୋଲିସ ଆପଣଙ୍କୁ କହିସାରିଲାଣି କି ସେ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି ସେ ଗାଡ଼ିର ମାଲିକ କିଏ? ନା ସାର୍ମାନେ ସେମାନେ କିଛି କହିନାହାନ୍ତି, ପୋଲିସ ଭାଇ ସାର୍ମାନେ ବହୁତ ମାନେ ସେତିକି କୋପରେଟ୍ କରିଛନ୍ତି। ସିଏ ମୋତେ ଫୋନ୍ କରିଥିଲେ, ସେ ମୋତେ ଆଣିକି ମାନେ ମୁଁ ଯାଇଥିଲି କାଲି ଥାନାକୁ, ସେ ମୋତେ କହିଲେ ଭାଇଙ୍କ କଥା ପଚାରୁଥିଲେ, ଆଉ ସେ ଫୋନ୍ କରି ପ୍ରଧାନ ସାର୍, ଆମର 6 ନମ୍ବର ପ୍ରଧାନ ସାର୍, 2-3 ଥର ମୋତେ ଫୋନ୍ କରି ପଚାରିଛନ୍ତି ଯେ ଭାଇଙ୍କ କଣ୍ଡିସନ ମାଲିକ ଗାଡ଼ିର ମାଲିକ ଯିଏ ଆପଣଙ୍କୁ ଦେଖା କରୁନାହାନ୍ତି, ଆପଣ କୌଣସି କଲ୍ ଆସିନାହିଁ ଏପର୍ଯ୍ୟନ୍ତ, କୌଣସି କଲ୍ ବି କୌଣସି ତାଙ୍କର କୌଣସି ଠିକଣା ବି ଆସିନି ଏପର୍ଯ୍ୟନ୍ତ। କି ଦାମୀ ଗାଡ଼ିର ସେ ଦାମୀ ମାଲିକଟେ ବାଡ଼େଇ ଦେଲା ପରେ ଅମାନସିକ ଭାବରେ ଲୁଚିକି ରହିଛି, ଆପଣଙ୍କୁ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ନାହିଁ? ଦେଖନ୍ତୁ, ମୁଁ ତ କହିପାରିବିନି ସେ ଲୁଚିକି ରହିଛନ୍ତି କ'ଣ କରିଛନ୍ତି। ମୁଁ ଚାହୁଁଛି ଯେ ଭାଇ, ଯଦି ଆପଣଙ୍କ ପାଖରେ ହ୍ୟୁମାନିଟି ଅଛି, ମାନସିକ ମାନେ ମଣିଷ ପଣିଆ ଅଛି, ଆପଣ ଦେଖନ୍ତୁ ଆମର ଆର୍ଥିକ ଅବସ୍ଥା ମାନେ ନାହିଁ ସେଭଳିଆ କି ଆମେ ମାନେ ମୃତ୍ୟୁ ସାଥିରେ ଲଢ଼େଇ କରିବୁ। ଆପଣ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ମେ ବି ଭାଇର ଜୀବନ ଫେରି ଆସିବ। ଭାଇର ଜୀବନ ନୁହେଁ, ଆମ ପରିବାରର ଡିପେଣ୍ଡ କରୁଛି ତା ଉପରେ, ଆଉ ଛୋଟ ଛୁଆ, ତା'ର 3 ବର୍ଷର ଛୁଆଟେ, ତେଣୁକରି ତା'ର ପରିସ୍ଥିତି କ'ଣ ହେବ ଆପଣ ଜାଣିପାରୁଛନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି ସାହାଯ୍ୟ ହାତ ବଢ଼ିବା ପାଇଁ, ଆପଣ ଆସିପାରନ୍ତି। ସେପର୍ଯ୍ୟନ୍ତ ଆପଣଙ୍କୁ କ୍ଲିୟର କରିନି ସେ ଗାଡ଼ି ଆକ୍ସିଡେଣ୍ଟ କରିଥିବା ଲୋକଟା କିଏ, ଗାଡ଼ି ମାଲିକର କିଏ, ଗାଡ଼ିର ମାଲିକ କିଏ? ଦେଖନ୍ତୁ, ପୋଲିସ ସାର୍ମାନଙ୍କୁ ମୁଁ ତ ଏଥିପାଇଁ ଧନ୍ୟବାଦ ଦେବି ଯେ ମାନେ ସିଏ କହିଛନ୍ତି ତୁମେ ଆଗ ନେଇଯାଅ ହସ୍ପିଟାଲ, ସେ ଏପର୍ଯ୍ୟନ୍ତ ଇନଫର୍ମେସନ୍। ସେ ମୁଁ କାଲି ଯେଉଁ ଯାଇଥିଲି ଥାନାରେ, ମୋତେ କହିଥିଲେ ଯେ ଭାଇ, ମାନେ ଥାନାରେ ମୋତେ କହିଥିଲେ ଯେ ସେ ଭାଇଙ୍କ କଣ୍ଡିସନ୍ କାଲି 3-4 ବେଳେ ଆସିବା କଥା, ମୁଁ ମୋତେ ଫୋନ୍ କରିବା କଥା, ବଟ୍ ମୁଁ ବ୍ୟସ୍ତ ଭିତରେ ତାଙ୍କୁ ବି ଫୋନ୍ କରିନି, ସିଏ ମୋତେ ଫୋନ୍ କରିନାହାନ୍ତି। ଆଉ 2 ଦିନ କଥା, ମୋର ଯେଉଁ କଣ୍ଡିସନ୍ ଥିଲା, ମୁଁ ତାଙ୍କ ସହିତ କୌଣସି କଥାବାର୍ତ୍ତା ସେମିତି ହେଇନି। ଆର୍ଥିକ ସାହାଯ୍ୟ ଦେଲେ ଭଲ ହେବ, ମୁଁ ଚାହୁଁଛି ତ ଆର୍ଥିକ ସାହାଯ୍ୟ ଦେଲେ ବହୁତ ଭଲ ହେବ, କାରଣ ଆମ ପାଖରେ ସେଭଳିଆ କିଛି ନାହିଁ, ଆଉ ସିଏ ଆସିକି ଦେଖିପାରନ୍ତି। ମୁଁ କେବେ ବି କହିବିନି, କାରଣ ସେମାନେ ଭାବୁଥିବେ କ'ଣ, ଆପଣ ମାନେ ଯଦି ଚାହୁଁଛନ୍ତି ଆପଣ ଦେଖିପାରନ୍ତି ଆପଣଙ୍କ କେଉଁ ଭଳିଆ କଣ୍ଡିସନ, ଆପଣ ତ ଫୁଟେଜ୍ରେ ଦେଖିପାରିବେ ଭାଇର ଫଟୋ କେଉଁ ଭଳିଆ କ'ଣ, ମାନେ କହିବାକୁ ମୁଁ ମାନେ କ'ଣ କହିବି, ମାନେ ସକାଳୁ ପରେ ଏତିକି କାହ୍ନୁଚରଣଙ୍କ ଆହତ ହୋଇଥିବା କାହ୍ନୁଚରଣଙ୍କ ଭାଇ ଯେ କହୁଛନ୍ତି, ଭାଇ ଆହତ ହେବା ପରେ ଯାହା ସମ୍ବଳ ଥିଲା ଭାଇଙ୍କ ଚିକିତ୍ସା ପାଇଁ ଏବଂ ତାଙ୍କର ଯେଉଁ ସମ୍ପର୍କ ରହିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରିସାରିଲେଣି, ପରେ ମଧ୍ୟ ଭାଇଙ୍କର ଯେଉଁ 2 ଦିନ ତଳୁ ଆକ୍ସିଡେଣ୍ଟ ହୋଇଛି ତାପରେ ମଧ୍ୟ ତାଙ୍କର ଚେତା ଏପର୍ଯ୍ୟନ୍ତ ଫେରିନାହିଁ, ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କାହ୍ନୁଚରଣ। ଏବଂ ଏପଟରେ ଭାଇ ରହିଛନ୍ତି ଆହତ ହେବା ପରେ, ଭାଇ ଦୁର୍ଘଟଣା ହେବା ପରେ ମେଡ଼ିକାଲରେ ଆଣି ଧରି ବସିଛନ୍ତି, ବର୍ତ୍ତମାନ ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଏ ମଧ୍ୟ କହୁଥିଲେ କି ଆହତ ହେବା ପରେ ସେ ଯେଉଁ ଗାଡ଼ିଟି ରହିଛି, ଦାମୀ ଗାଡ଼ିର ସେ ଗାଡ଼ିରେ କିଏ ଥିଲେ ଏବଂ ଦୁର୍ଘଟଣା ପରେ ସେ ଲୋକମାନେ ଗଲେ କୁଆଡ଼େ ଏବଂ ପୋଲିସ ସେମାନଙ୍କୁ ଧରିଲା ନା ନାହିଁ, ତାହା ମଧ୍ୟ ସେ ମଧ୍ୟ ଜାଣିବାକୁ ଚାହାନ୍ତିନି, କାରଣ ବର୍ତ୍ତମାନ ସମୟରେ ତାଙ୍କ ଘରର ଯେ ମେରୁଦଣ୍ଡ ଥିଲେ, ତାଙ୍କର ଭାଇ ଥିଲେ, ତାଙ୍କ ଜୀବନର କଥା ଏବେ ପଡ଼ିଛି ଏବଂ ତାଙ୍କୁ କିଛି ଆର୍ଥିକ ସାହାଯ୍ୟର ମଧ୍ୟ ଆବଶ୍ୟକତା ରହିଛି ଚିକିତ୍ସା ପାଇଁ। ଏବଂ ଏହି ମାଧ୍ୟମରେ ମଧ୍ୟ ଆମେ ଆଶା କରିବା କି ସେ ଯେଉଁ ଦାମୀ ଗାଡ଼ିର ମାଲିକ ଥିଲେ ସେ ମଧ୍ୟ ମାନବିକତା ଦେଖାନ୍ତୁ ଏବଂ ଯେଉଁ ଦୁର୍ଘଟଣାରେ ପୀଡ଼ିତ ଅଛନ୍ତି, 2 ଦିନ ହେଲାଣି ସେନ୍ସ ଆସିନି ଏବଂ ତାଙ୍କର ଯେଉଁ ପରିବାରର କଥା ଆସୁଛି, ଏ ମଧ୍ୟ ଆର୍ଥିକ ସାହାଯ୍ୟ ଦେଲେ ତାଙ୍କ ପରିବାରର ମଧ୍ୟ ସମସ୍ୟା ଦୂର ହେବ ଏବଂ ତାଙ୍କର ମଧ୍ୟ ଜୀବନ ବଞ୍ଚିଯାଇପାରେ। ତେବେ ଏଠି ମଧ୍ୟ ଆଉ ଗୋଟେ ବଡ଼ କଥା ହେଉଛି, ଦାମୀ ଗାଡ଼ିର ମାଲିକ କିଏ ଏବଂ ଯେଉଁ ଡ୍ରାଇଭରକୁ ଗିରଫ କରାଯାଇଛି, ପୋଲିସ ମଧ୍ୟ କାଲି ପ୍ରେସ୍ ରିଲିଜ୍ରେ ଜଣାଯାଇଛି, ଗାଡ଼ିରେ ଜଣେ ଥିଲେ ନା 2 ଜଣ ଥିଲେ, ଏମିତି ଅନେକ ପ୍ରଶ୍ନ ଆଗକୁ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଅପେକ୍ଷା ରହିବ, ଯେଉଁ ମାନବିକତା କଥା କହୁଛନ୍ତି ତାଙ୍କର କାହ୍ନୁଚରଣଙ୍କ ଭାଇ, ସେ ଦାମୀ ଗାଡ଼ିର ମାଲିକ ମାନବିକତା ଦେଖାଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅଭିରାଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।